47 ବର୍ଷରେ ପାଦ ଦେଲେ କ୍ୟାପ୍ଟେନ୍ କୁଲ୍। ବୟସ ବଢ଼ିଥିଲେ ବି କମିନି ମାହିଙ୍କ ଚମକ। ଇଂଲଣ୍ଡରେ ଜନ୍ମଦିନ ପାଳିଲେ ଧୋନି। 41 ବର୍ଷରେ ପାଦ ଦେଇଛନ୍ତି ପୂର୍ବତନ ଟିମ୍ ଇଣ୍ଡିଆର ମୋଷ୍ଟ ଭିଜନ କ୍ରିକେଟର ମହେନ୍ଦ୍ର ସିଂ ଧୋନି। ବୟସ ବଢ଼ିଥିଲେ ବି କମିନି ମାହିଙ୍କ ଚମକ। ଏହି କ୍ରିକେଟରଙ୍କ ଜନ୍ମ 1981 ମସିହା ଆଜିର ଦିନରେ ରାଞ୍ଚିଠାରେ ହୋଇଥିଲା। ଏହି ଅବସରରେ ତାଙ୍କର କୋଟି କୋଟି ପ୍ରଶଂସକ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହି ଜନ୍ମଦିନକୁ ସେ ଇଂଲଣ୍ଡର ଖାସ୍ ଅନ୍ଦାଜରେ ସେଲିବ୍ରେସନ କରିଛନ୍ତି। ନିଜ ପରିବାର ସଦସ୍ୟଙ୍କ ସହ ସେ କେକ୍ ମଧ୍ୟ କାଟିଛନ୍ତି। ନିକଟରେ ଧୋନିଙ୍କ ବିବାହ ବାର୍ଷିକ ସରିଥିଲା। ଉଭୟଙ୍କ ବିବାହକୁ 12 ବର୍ଷ ପୂରିଥିଲା। ଏଥିପାଇଁ ଉଭୟ ଛୁଟି କାଟିବାକୁ ଇଂଲଣ୍ଡ ଯାଇଛନ୍ତି। ଉଭୟ ବିବାହ ବାର୍ଷିକ ପୂରଣ କରିବା ସହ ଧୋନିଙ୍କ ନିଜ ଜନ୍ମଦିନ ପାଳିଥିଲେ। ଧୋନିଙ୍କ ଜନ୍ମଦିନର ଭିଡ଼ିଓ ଓ ଫଟୋ ପତ୍ନୀ ସାକ୍ଷୀ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ସେୟାର ହୋଇଥିବା ଭିଡ଼ିଓରେ ବେଶ୍ କୁଲ୍ ଅନ୍ଦାଜରେ ଧୋନି ନିଜ ବାର୍ଥଡେ କେକ୍ କାଟୁଥିବାର ଦେଖିବାକୁ ମିଳିଛି। ଧୋନିଙ୍କ ଜନ୍ମଦିନ ପାର୍ଟିରେ ପତ୍ନୀ ସାକ୍ଷୀ ଓ ଝିଅ ଜିମାକା ସମେତ ଟିମ୍ ଇଣ୍ଡିଆର ୱିକେଟ୍ କିପର ରିଷଭ ପନ୍ଥ ଓ ଅନେକ ବନ୍ଧୁ ସାମିଲ ହୋଇଥିଲେ। ବ୍ରମିଂହାମରେ ଇଂଲଣ୍ଡ ବିପେକ ସିରିଜ ପଞ୍ଚମ ଟେଷ୍ଟ ଖେଳିବା ପରେ ରିଷଭ ଇଂଲଣ୍ଡରେ ହିଁ ଅଛନ୍ତି। କ୍ୟାପ୍ଟେନ୍ କୁଲ୍ଙ୍କ ଜନ୍ମଦିନ ପାଳନ ପାଇଁ ବିଭିନ୍ନ ପ୍ରକାର କେକ୍ ଆଣି ଟେବୁଲ ଉପରେ ସଜା ଯାଇଥିଲା। ସାଧାରଣତଃ ରୂପେ ହିନ୍ଦୀ ଗୀତର ଜଣେ ବଡ଼ ପ୍ରଶଂସକ ଥିବା ମାହି ଜନ୍ମଦିନ ଅବସରରେ କେକ୍ କାଟିବା ବେଳେ ବ୍ୟାକ୍ଗ୍ରାଉଣ୍ଡ ଇଂଲିଶ ଗୀତ ଶୁଣିବାକୁ ଇଚ୍ଛା କରିଥିଲେ। ଏହାପରେ ଧୋନି କିଛି ଭୋଜପୁରୀ ଗୀତ ମଧ୍ୟ ଶୁଣି ଉପଭୋଗ କରିଥିଲେ। ମାହିଙ୍କ ଜନ୍ମଦିନ ପାଇଁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।